ସେଗୁଡ଼ା ସବୁ କାଢୁଛୁ ଏଇଗୁଡ଼ା ମେଲେଇତେ ନା କାଟିଦବ ମୁଁ କାଟି ପାରିବିନି ଖସରିବ ଖାଲି ହାତ आगे होगा काट दिया तो ଭଜା କରିଦବା तो बेटा को भजा कर दी पर रंग ମାନେ ଏଇନି ରାନ୍ଧିବି ହଁ ଗो ଦୁଇ ପର ମାନେ ଏଇ ଏବେନି ରାନ୍ଧିବ ଭାତଟା ପୁରା ଲାଷ୍ଟରେ ବସେଇବି ସବୁ ତରକାରୀ ରାନ୍ଧି ପାରିବି ଥରେ ନିଆଁ ନିଭି ଗଲେ ଆଉ ଲଗେଇତେ ମୁସ୍କିଲ ତରକାରୀ आलू भजाटा होती पकाओ खाई दो बिना पड़े हां इसमें मुझे दिला क्या दे मुझे संख्या काली कोना काटकी आग्रावକୁ पुटु बर्षा ଏଇ ମତେ ପୁଟୁ ବସିଛି ବାସନା ହଉଛି ଏଇଟା ଚେନି ଥିଲା ପରା ନାହିଁ ଚାରି ଯାଉ धीरे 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 यार पका